ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। ଆଜିର ଭିଡ଼ିଓରେ ଆପଣ ଜାଣିବେ ଜୁଲାଇ 2024ରୁ ଡିସେମ୍ବର 2024ର 6 ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଏବଂ ଏହି ସବୁ ଦିନମାନଙ୍କରେ ଆପଣଙ୍କର କ'ଣ ସବୁ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ଯାଉଛନ୍ତି, କ'ଣ ଶୁଭ ଫଳ ଅଶୁଭ ଫଳ ପାଉଛନ୍ତି, ସବୁ କିଛି ଜାଣିବେ ଏ ଭିଡ଼ିଓ ମାଧ୍ୟମରେ। ଏବଂ ତା ସହିତ ଆପଣ ଜାଣିବେ ଏ 6 ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବ୍ୟାପାର ବାଣିଜ୍ୟ କିପରି ରହିଛି ଏବଂ ଶେଷରେ କିଛି ପ୍ରତିକାର ବିଷୟରେ ମଧ୍ୟ ଜାଣିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଏହି ରାଶି ହୋଇଥାଏ ତେବେ ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶିବ ଶମ୍ଭୁ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଉ ଡେରି ନକରି ଆସନ୍ତୁ ଜାଣିବା ଆପଣଙ୍କର ଏ ଜୁଲାଇ ମାସରେ ଗ୍ରହଙ୍କର ସ୍ଥିତି କିପରି ରହିବ। ଯଦି କହିବା ଏ ଜୁଲାଇ ମାସରେ ବିଶେଷ ଭାବରେ ଆପଣଙ୍କର ପ୍ରଥମ ସ୍ଥାନରେ ମଙ୍ଗଳ ବିରାଜିତ ଅଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୁରୁ ବୃହସ୍ପତି ବିରାଜିତ ଅଛନ୍ତି ଏବଂ ଆପଣଙ୍କର ତୃତୀୟ ସ୍ଥାନରେ ଶୁକ୍ରଙ୍କ ସହିତ ସୂର୍ଯ୍ୟ ମଧ୍ୟ ବିରାଜିତ ଅଛନ୍ତି ଏବଂ ଆପଣଙ୍କର ଚତୁର୍ଥ ସ୍ଥାନରେ ବୁଧ ବିରାଜିତ ଅଛନ୍ତି ଏବଂ ଆପଣଙ୍କର ଷଷ୍ଠ ସ୍ଥାନରେ କେତୁ ଯେହେତୁ ବିରାଜିତ ଅଛନ୍ତି ଏବଂ ଏକାଦଶ ସ୍ଥାନରେ ଶନି ବିରାଜିତ ହୋଇକି ରହିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ରାହୁ ବିରାଜମାନ ହୋଇକି ରହିଛନ୍ତି। ତ ଆପଣଙ୍କର ମଙ୍ଗଳ, ସୂର୍ଯ୍ୟ, ଶୁକ୍ର ରାଶି ପରିବର୍ତ୍ତନ ଏ 6 ମାସରେ କରିପାରନ୍ତି, କିନ୍ତୁ ରାହୁ, କେତୁ, ଶନି ତାଙ୍କର କୌଣସି ବି ରାଶି ପରିବର୍ତ୍ତନ ବା ସ୍ଥାନ ପରିବର୍ତ୍ତନ କରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଯଦି କହିବା ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ଜୁଲାଇରୁ ଡିସେମ୍ବର ମାସ ପର୍ଯ୍ୟନ୍ତ କିପରି ରହିବ। ଯଦି ବିଶେଷ ଭାବରେ କହିବା ଆପଣଙ୍କ ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ ଆଉ ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ। ନିଜର ଗୃହକୁ ସେଲ୍ଫ ଗୃହ ବୋଲି ମନାଯାଇଥାଏ। ତେଣୁ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଯେହେତୁ, ତ ବିଶେଷ ଭାବରେ ଯଦି କହିବା ମଙ୍ଗଳ ଏଠି 13 ଜୁଲାଇକୁ ସ୍ଥାନ ପରିବର୍ତ୍ତନ କରିବେ, ପ୍ରଥମ ଗୃହରୁ ଦ୍ୱିତୀୟ ଗୃହକୁ ଯିବେ, ତା ସହିତ ଆପଣଙ୍କର 27 ଅଗଷ୍ଟ ପର୍ଯ୍ୟନ୍ତ ସେଠି ରହିବେ। ମଙ୍ଗଳ ଯେ ପର୍ଯ୍ୟନ୍ତ 27 ଅକ୍ଟୋବର ପର୍ଯ୍ୟନ୍ତ ପ୍ରଥମ ଗୃହରୁ ଆସି ଦ୍ୱିତୀୟ ଗୃହକୁ ରହିବେ ତ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସେତେ ଦେଖାଦେବ ନାହିଁ, କିନ୍ତୁ 27 ଅଗଷ୍ଟରୁ ଯେବେ ତୃତୀୟ ସ୍ଥାନକୁ ଆସିଯିବେ, 21 ଅକ୍ଟୋବର ପର୍ଯ୍ୟନ୍ତ ରହିବେ, ତ ସେବେ ଆପଣଙ୍କର କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆପଣ ଦୂର ଜାଗାକୁ ଯାତ୍ରା କରିପାରନ୍ତି ଏବଂ ଆପଣଙ୍କର ଦୌଡ଼ ଧାପଡ଼ କରିକି ଆପଣଙ୍କୁ ଥକାପଣ ଲାଗିପାରେ ଏବଂ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା ମଧ୍ୟ ଦେଖାଦିଏ। କାମର ବୋଝ ବଢ଼ିବ, ସେଥିପାଇଁ ଟେନସନ୍ ହେବେ। ଛୋଟ ମୋଟ ସମସ୍ୟା ଯେପରି କାଶ, ଥଣ୍ଡା, ଜ୍ୱର ସମସ୍ୟା ମଧ୍ୟ ଦେଖାଦେବ। କିନ୍ତୁ ଯେବେ 21 ଅକ୍ଟୋବରକୁ ଆପଣଙ୍କୁ ମଙ୍ଗଳ ଚତୁର୍ଥ ସ୍ଥାନକୁ ଆସିଯିବେ, କେନ୍ଦ୍ରକୁ ଆସିବେ ଏବଂ ନୀଚ ମଧ୍ୟ ହେବେ। ନୀଚ ଯେତେବେଳେ ହେବେ ତ କେନ୍ଦ୍ରରୁ ଶନି କେନ୍ଦ୍ରକୁ ଆସିଲେ ନୀଚ ହେଲେ ଏତେ ବଡ଼ ସମସ୍ୟା ଦେଖାଦେବ ନାହିଁ, କିନ୍ତୁ ଆପଣଙ୍କର ସମସ୍ୟା ଯାହା ବି ପୂର୍ବରୁ ଥିଲା ସ୍ୱାସ୍ଥ୍ୟଗତ ସମସ୍ୟା ଏବେ ସେସବୁ ଠିକ୍ ହେବାକୁ ଲାଗିବ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଟିକେ ବଢ଼ିଯିବ ଏବଂ ଆପଣଙ୍କୁ ଥକାପଣ ଲାଗିବ ନାହିଁ, ମନ ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସବୁ କିଛି ଦେଖିବାକୁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟ ଅକ୍ଟୋବର ମାସ ପରଠାରୁ ଡିସେମ୍ବର ପର୍ଯ୍ୟନ୍ତ ବହୁତ ହି ଭଲରେ ଚାଲିବ। ତେବେ ଫ୍ରେଣ୍ଡସ୍, ଯଦି କହିବା ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର ବା ବିଦ୍ୟାର୍ଥୀ ମାସଙ୍କ ପାଇଁ ଜୁଲାଇରୁ ଡିସେମ୍ବର ମାସ ପର୍ଯ୍ୟନ୍ତ କ'ଣ ରହିଛି। ଯଦି କହିବା ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ, ତ ପଞ୍ଚମର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ତୃତୀୟ ଘରେ ଅବସ୍ଥାନ କରିଛନ୍ତି ଜୁଲାଇ ମାସରେ, କିନ୍ତୁ 16 ଜୁଲାଇ ପରଠାରୁ ସେ ଚତୁର୍ଥ ଗୃହକୁ ପ୍ରବେଶ କରିବେ ଏବଂ 16 ଅଗଷ୍ଟ ପର୍ଯ୍ୟନ୍ତ ଚତୁର୍ଥ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିବେ। ତେଣୁ ଆପଣଙ୍କର 16 ଅଗଷ୍ଟ ପର୍ଯ୍ୟନ୍ତ ପାଠପଢ଼ାକୁ ନେଇ ମିଶ୍ରିତ ଫଳ ପ୍ରଦାନ କରିବେ। ବିଦ୍ୟାର୍ଥୀମାନଙ୍କର ବିଶେଷ ଭାବରେ ପାଠପଢ଼ାରେ ସେତେ ମନ ଲାଗିବନି ଏବଂ ଯଦି ବି କେଉଁଠି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଡିସିସନ୍ ନେବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ସେତେ ବି ଭଲ ଲାଭ ମିଳିବ ନାହିଁ ଏବଂ ପାଠପଢ଼ାକୁ ନେଇକି ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ଆଉ ଯେତେବେଳେ ସୂର୍ଯ୍ୟ 16 ଅଗଷ୍ଟରୁ ଆରମ୍ଭ କରି 16 ସେପ୍ଟେମ୍ବର ପର୍ଯ୍ୟନ୍ତ ପଞ୍ଚମ ସ୍ଥାନରେ ବିରାଜିତ ହେବେ ତ ପାଠପଢ଼ାକୁ ନେଇକି ଆପଣଙ୍କୁ କୌଣସି ଟେନସନ୍ ନେବାର ନାହିଁ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାରେ ବହୁତ ଭଲ ମନ ଲାଗିବ। ଯଦି ବି କେଉଁଠି ଏକ୍ଜାମ୍ ଦେଉଛନ୍ତି ତ ଆପଣଙ୍କର ଭଲ ରେଜଲ୍ଟ ଆସିବ। ଆପଣ ଯଦି କିଛି ଡିସିସନ୍ ପାଠକୁ ନେଇକି ଚାହୁଁଛନ୍ତି ତ ଭଲ ସ୍ଥିତି ରହିବ ଏବଂ ଆପଣ ଯଦି କେଉଁଠି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, କୌଣସି କାର୍ଯ୍ୟ ଯଦି ପାଠପଢ଼ାକୁ ନେଇକି କରିବାକୁ ଚାହୁଁଛନ୍ତି, ତ ପାଠ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କାହିଁକି ନା ପଞ୍ଚମ ଗ୍ରହର ଅଧିପତି ପଞ୍ଚମ ଗ୍ରହକୁ ଅଗଷ୍ଟ ମାସରେ ହିଁ ଆସିବେ। ଅଗଷ୍ଟ 16ରୁ ସେପ୍ଟେମ୍ବର 16 ପର୍ଯ୍ୟନ୍ତ ରହିବେ। ତେଣୁ ଆପଣଙ୍କର ପାଠପଢ଼ା ବହୁତ ହି ଭଲ ରହିବ। ସେ ସମୟରେ ପାଠରେ ମଧ୍ୟ ଉନ୍ନତି ଦେଖାଦେବ। କିନ୍ତୁ ଯେତେବେଳେ ସୂର୍ଯ୍ୟ 16 ଅଗଷ୍ଟରୁ ଆରମ୍ଭ କରି 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଷଷ୍ଠ ଗ୍ରହକୁ ବିରାଜିତ ହେବେ, ଷଷ୍ଠ ଗ୍ରହରେ ଅବସ୍ଥାନ କରିବେ, ତ ସେତେବେଳେ ପାଠପଢ଼ାକୁ ନେଇକି ଟିକେ ସ୍ଥିତି ଭଲ ଦେଖାଯିବ ନାହିଁ। କାହିଁକି ନା ଷଷ୍ଠ ଗୃହ କୁଣ୍ଡଳୀରେ ମନାଯାଇ ନଥାଏ, ତ ଆପଣଙ୍କର ଟିକେ ମାଇଣ୍ଡ ଅପସେଟ୍ ରହିବ, ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗିବ, ପାଠପଢ଼ାରେ ମନ ଲାଗିବ ନାହିଁ। ଆପଣ ଯଦି ବି କିଛି ଏକ୍ଜାମ୍ ଦେବେ, ସେଥିରେ ଭଲ ରେଜଲ୍ଟ ହେବନି। ତା ସହିତ ଆପଣ ଅଧିକ ପରିଶ୍ରମ କରି ମଧ୍ୟ କମ୍ ଫଳ ପ୍ରାପ୍ତ ମଧ୍ୟ କରିବେ। ତେଣୁ ଆପଣଙ୍କର ପାଠ ପଢ଼ାକୁ ନେଇ ସେତେ ବି ଭଲ ଅଗଷ୍ଟରୁ ସେପ୍ଟେମ୍ବର 16 ପର୍ଯ୍ୟନ୍ତ ସ୍ଥିତି ଭଲ ନାହିଁ। କିନ୍ତୁ ଆପଣ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଆଉ ଚେଷ୍ଟା କଲେ ହୁଏତ କିଛି ସଫଳତା ଆପଣଙ୍କୁ ମିଳିପାରେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ, ଶିକ୍ଷା କ୍ଷେତ୍ରର ଗୃହ ମଧ୍ୟ ପଞ୍ଚମର ହୋଇଥାଏ। ଏ ଦୁଇଟାର ଗୃହ ଯେହେତୁ ପଞ୍ଚମ ରହୁଛି, ତ ପଞ୍ଚମର ଅଧିପତି ସ୍ୱାମୀ ସୂର୍ଯ୍ୟ ମଧ୍ୟ ରହିବେ। ସୂର୍ଯ୍ୟ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିବେ ଜୁଲାଇ ମାସରେ ଏବଂ ଜୁଲାଇ 16ରେ ସେ ଚତୁର୍ଥ ଗୃହକୁ ପରିବର୍ତ୍ତନ ମଧ୍ୟ କରିବେ। 16 ଅଗଷ୍ଟ ପର୍ଯ୍ୟନ୍ତ ଚତୁର୍ଥ ଗୃହରେ ରହିବେ। ଏ ସମୟରେ ଆପଣ ପ୍ରେମ ଜୀବନକୁ ଟିକେ ଧ୍ୟାନ ଦେବାର ନିହାତି ଆବଶ୍ୟକ। ମନ ମତାନ୍ତର ହୋଇପାରେ, ଝଗଡ଼ାଝାଟି ମଧ୍ୟ ହୋଇପାରେ, ତ ସମସ୍ୟା କିଛି ଏପରି ଦେଖାଦେବ। କିନ୍ତୁ 16 ଅଗଷ୍ଟରୁ ଆରମ୍ଭ କରି 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେବେ ସୂର୍ଯ୍ୟ ପଞ୍ଚମ ଘରେ ବିରାଜିତ ହେବେ, ତ ପ୍ରେମ ଜୀବନ ବହୁତ ହି ଭଲ ରହିବ, ବହୁତ ଭଲ ଦେଖାଦେବ। ଆପଣଙ୍କର ଯାହା ବି କିଛି ସମସ୍ୟା ଥିଲା ସବୁ କିଛି ଠିକ୍ ହେବ ଏବଂ ଆପଣ ଦୁଇ ଜଣଙ୍କ ଭିତରେ ସମ୍ପର୍କ ମଜବୁତ ହେବ ଏବଂ ଆପଣ ଦୁଇ ଜଣ ଦୁଇ ଜଣଙ୍କର ମନ ନେଇକି କାର୍ଯ୍ୟ କରିବେ, ବହୁତ ଭଲରେ ସମୟ କଟିବ। କିନ୍ତୁ ବକ୍ରି ଶନିଙ୍କର ଦୃଷ୍ଟି ଯେହେତୁ ପଞ୍ଚମ ଗୃହକୁ ପଡ଼ୁଛି 14 ନଭେମ୍ବର ପର୍ଯ୍ୟନ୍ତ, ତେଣୁ ଆପଣଙ୍କର 16 ସେପ୍ଟେମ୍ବରରୁ ଆରମ୍ଭ କରି 16 ଅକ୍ଟୋବର ପର୍ଯ୍ୟନ୍ତ ସେତେ ବି ସମୟ ଭଲ ନାହିଁ। ପ୍ରେମ ଜୀବନକୁ ନେଇକି ବହୁ ବିଷୟରେ ଧ୍ୟାନ ଦେବାର ଆବଶ୍ୟକ ରହିଛି। କାହିଁକି ନା ଯେମିତି ଚେଷ୍ଟା କରିବେ ସେ ସମୟରେ ଆପଣଙ୍କର କଥାବାର୍ତ୍ତା ଝଗଡ଼ା ନ ହୋଇକି କଥାବାର୍ତ୍ତା ବନ୍ଦ ନ ହେଇଯାଉ। କାରଣ ଯଦି ଥରେ କଥାବାର୍ତ୍ତା ବନ୍ଦ ହୋଇଯିବ ତ ସମ୍ପର୍କରେ ତିକ୍ତତା ଆସିବ ଆଉ ବଡ଼ ସମସ୍ୟା ମଧ୍ୟ ଆପଣଙ୍କ ପ୍ରେମ ଜୀବନରେ ଆସିପାରେ। ତେଣୁ ଆପଣ ବିଶେଷ ଭାବରେ ଧ୍ୟାନ ଦେବେ କି ସେପ୍ଟେମ୍ବର 16ରୁ ଅକ୍ଟୋବର 16 ପର୍ଯ୍ୟନ୍ତ। ତାପରେ ଆପଣଙ୍କ ପାଇଁ ସେତେ ବି ଖରାପ ନାହିଁ କି ସେତେ ବି ଭଲ ନାହିଁ, ନିଶ୍ଚିତ ଏଠି ପ୍ରଦାନ ହେଉଛି। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନର ସ୍ଥିତି କିପରି ରହିବ। ତ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ହେଉଛନ୍ତି ଶୁକ୍ର। ତ ଶୁକ୍ର ଆପଣଙ୍କର ତୃତୀୟ ସ୍ଥାନରେ ରହୁଛନ୍ତି। ତ 7 ଜୁଲାଇ ପର୍ଯ୍ୟନ୍ତ, ତ 7 ଜୁଲାଇରୁ ଅଗଷ୍ଟ 1 ପର୍ଯ୍ୟନ୍ତ ଚତୁର୍ଥ ଘରେ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଚତୁର୍ଥ ଗୃହ ଯେହେତୁ ସୁଖ ସୁବିଧାର ଗ୍ରହ ହୋଇଥାଏ, ତ ବୈବାହିକ ଜୀବନ ବହୁତ ଭଲ ରହିବ। ଆପଣ ଦୂରଯାତ୍ରା କରିପାରନ୍ତି, ଜୀବନସାଥୀଙ୍କ ସହ ବହୁତ ଭଲ ସମୟ କାଟନ୍ତି, ଯାନବାହନ ଘର ବାଡ଼ି ମଧ୍ୟ ଜୀବନସାଥୀଙ୍କ ସହଯୋଗରେ କିଣିପାରନ୍ତି। କିନ୍ତୁ ଯେତେବେଳେ 1 ଅଗଷ୍ଟରୁ ଆରମ୍ଭ କରି 25 ଅଗଷ୍ଟ ପର୍ଯ୍ୟନ୍ତ ଶୁକ୍ର ପଞ୍ଚମ ଘରେ ବିରାଜିତ ହେବେ, ଅର୍ଥାତ୍ ଆପଣଙ୍କର ପ୍ରେମରେ ବହୁତ ବୃଦ୍ଧି ହେବ, ଆପଣ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ିଯିବ ଏବଂ ବୁଝାମଣା ମଧ୍ୟ ଭଲ ରହିବ। ଆପଣଙ୍କ ମନ ମଧ୍ୟ ବହୁତ ପ୍ରଫୁଲ୍ଲିତ ରହିବ। ଦୁଇ ଜଣଙ୍କୁ ନେଇ ଦୁଇ ଜଣ ଆପଣ ଗର୍ବିତ ଅନୁଭବ କରିବେ। କିନ୍ତୁ ଯେତେବେଳେ 25 ଅଗଷ୍ଟରୁ ଆରମ୍ଭ କରି 19 ସେପ୍ଟେମ୍ବର ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କ ଷଷ୍ଠ ଗୃହକୁ ଆସିବେ, ତ ସେ ସମୟରେ ସ୍ଥିତି ସେତେ ଭଲ ରହିବ ନାହିଁ। ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ହୋଇପାରେ, ଝଗଡ଼ା ଝଟି ଦେଖାଦେବ, ମନାନ୍ତର ମତାନ୍ତର ଦେଖାଦେବ କିମ୍ବା ଯାହା ବି ସମସ୍ୟା ରହିଛି ଆହୁରି ବଢ଼ି ମଧ୍ୟ ଯାଇପାରେ। କିନ୍ତୁ ଆପଣ 25 ଅଗଷ୍ଟରୁ 19 ସେପ୍ଟେମ୍ବର ପର୍ଯ୍ୟନ୍ତ ଧ୍ୟାନ ଦେଇ ଚାଲିବାର ନିହାତି ଆବଶ୍ୟକତା ରହିଛି। ଆଉ ଯେତେବେଳେ ସେପ୍ଟେମ୍ବର 19ରୁ ଆରମ୍ଭ କରି 13 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଶୁକ୍ର ସପ୍ତମ ସ୍ଥାନକୁ ଆସିଯିବେ ବା ନିଜ ଗୃହକୁ ଆସିବେ, ତ ସେତେବେଳେ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଆପଣଙ୍କର ଯାହା ବି କିଛି ସମସ୍ୟା ପୂର୍ବରୁ ଥିଲା, ମନମତାନ୍ତର, ଝଗଡ଼ା ଝାଟି, କଥାବାର୍ତ୍ତା ଯଦି ବନ୍ଦ ହୋଇଥିଲା, ତେବେ ବି ଆପଣଙ୍କର ସ୍ଥିତି ଭଲ ରହିବ। ଜୀବନ ସାଥୀକୁ ନେଇ ଆପଣ ବୁଲିବାକୁ ଯାଇପାରନ୍ତି, ବୈବାହିକ ଜୀବନ ବହୁତ ହି ଭଲରେ କଟିବ। ଏବଂ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ଯେତେବେଳେ 13 ଅଗଷ୍ଟକୁ ଶୁକ୍ର ଅଷ୍ଟମ ସ୍ଥାନକୁ ଆସିବେ, ତା ପରଠାରୁ ବୈବାହିକ ଜୀବନରେ ଟିକେ ସମସ୍ୟା ଦେଖାଦେଇପାରେ ଏବଂ ଆପଣ ଟିକେ ଜଗି ରଖି ଚଳିଲେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆପଣଙ୍କ ଭାଗ୍ୟ ବିଷୟରେ। ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତ ରାଶି ପରିବର୍ତ୍ତନ ଜମା ବି କରିବେ ନାହିଁ, ଗୋଟିଏ ବର୍ଷ ଏ ସ୍ଥାନରେ ହିଁ ଅବସ୍ଥାପିତ କରିକି ରହିବେ। ରାହୁ ମଧ୍ୟ ଦ୍ୱାଦଶ ସ୍ଥାନରେ ଅବସ୍ଥିତ ହୋଇଛନ୍ତି, ସେଇଠାରେ ହିଁ ରହିବେ। ଆଉ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କ ଭାଗ୍ୟ ସ୍ଥାନକୁ ପଡୁନାହିଁ, ସେ ମଧ୍ୟ ଏକାଦଶ ସ୍ଥାନରେ ଯେହେତୁ ରହିଛନ୍ତି, ତ ଏ 6 ମାସ ଆପଣଙ୍କର ବହୁତ ଭଲ ରହିବ। ଭାଗ୍ୟର ପୁରା ସପୋର୍ଟ ମିଳିବ, କିନ୍ତୁ ସବୁଠାରୁ ଅଧିକ ସପୋର୍ଟ ମିଳିବ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ। ତ ଆପଣ ଯଦି ବି କିଛି କାର୍ଯ୍ୟ କରିବେ, ତ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।